ଭାନୁମତି କ୍ୟା କ୍ୟା କରୁଛି, କ୍ୟା କ୍ୟାଟା ବହରୁଛି, କ୍ୟା କ୍ୟାଟା ବହରୁଛୁ ଗା? ତୁ ରନ୍ଧବା ଆଜି କେଁ? ଫେଣୁଆ ପତାଲି ପୋଡ଼ା ମାଛ ବଲ ଫେଣୁଆ ପୋଡ଼ା ମାଛ ଆରୁ ଚାଟି ପୁରୁଥିବା ବି ପୋଡ଼ା ମାଛ ଆରୁ ହେଣୁଆ ଆରୁ ପତାଲି କରି ରାନ୍ଧୁ ବଲ ଘରା ଇନ ଦିଦିରା ପୋଡ଼ା ମାଛ ଟିକେ ହଏ ଜରି ଦି ବାନ୍ଧି କରି ରଖି ଦେଇଛୁ ନା କି ଡବା ଦି ପନ୍ଦଲେ କିଛି ନିନି କେ ଦୁଇ ଜଣ କେ ରାନ୍ଧୁ ଦିନ ଲୋକ ଆର ଖୁବ ଖାଇବ କେ ନି କେ ହଉ କାଲକେ ଟିକେ ଖରା ଦି ଶୁକେଇ ଦମା ଖରା ଦି ହେଣୁଆ ଆମର ଦେଶୀ ହେଣୁଆ ବଉଁସ୍କେ ବନେଇଥିଲେ ଆମ ଘରେ ବାଉଁଶ କୁଚି ସେ ବାଉଁଶ କୈଁସି ବାଉଁଶ କିଟା ବନା ହେଇଥିଲା ହେଣୁଆ ଉମେ କରିଟା ହେଇଯିବା ଆରୁ ପତାଲି କେତେଟା ଲଗାବୁ? ପତାଲି ତିନିଟା ଲଗାଇଦେଲେ ହେଇଯିବନି କେ? ଆସିଥିଲା କାଟୁଛେ ହୋ ଜାଣିଲ ପତାଲି ପୁଲା କାଟି ଦେଇକରି ତାର ପଛେ ରାନ୍ଧବା ଛୋଟ ଛୋଟ କାଟିଥାନ ବିଲେ ନି ବିଲେ କିନି ଫାର୍ମ ପତାଲି ହେ ଦେଶୀ ପତାଲି ବିଲି ଯାତା ନିକ ଦେଶୀଟା ହେ ଜାମଟ ନି କରେ ନା ଯିଗା ଫାର୍ମ ପତାଲି ଦେଶୀ ପତାଲି ସବୁ ସମାନଟା ହେନା ନିକେ କାଟିଦେଲୁ ହଁ ଝୁରିକେ ଧୋଇବୁ ପୋଡ଼ା ମାଛକେ ଧୋଇଦେ ଚାଟି ବୁରୁଥିଲା ଆର୍ ପୋଡ଼ା ମାଛକେ ନି ଧୋଇବୁ ନାଇଁ ଧର ପଡ଼ବା ନା ନେଇ କେ ହଁ ହଏ ଆର୍ ଟିକେ ଭାଜି ଦେବୁ କାଇଁ ତେନ୍ତି ତାର ପଛେ ହେଣୁଆ ଏଟା ଉତରେ ଦେଇକରି ହେଣୁଆ ଭାଜି ଭାଜି ଦେମି ଆର୍ ଇଟା ଭାଜି ଦେମି ହେଟା ଉଲ୍ଟିବାର୍ ପଡ଼ବା ଇଛନ୍ ତେନ୍ତି କରି ଶୁକା ପୋଡ଼ା ଝୁରି ଭାଜି ଦେବୁ ହେଣୁଆ ହେଣୁଆ ଭାଜି ଦେବୁ ଏଟା ତେଲ ଦେଉଛି ହଉ ହେଣୁଆକେ ଭାଜି ଦେବା ଆରୁ ହେଣୁଆକେ ଉଲ୍ଚେ ଦେଇକରି ପୋଡ଼ା ଝୁରିକି ଟିକେ ଭାଜି ଦେବା ତାର ପଛେ ପୋଡ଼ା ଝୁରିକେ ଘିଚି ଦେଇକରି ପତାଲି ଲଗାବ ଯେ ପୋଡ଼ା ଝୁରି ଘିଚି ଦେଇକରି ପତାଲି ଲଗାବା ହଁ ଆରୁ ପତାଲି ଜିରା ମସଲା ଲଗାଇକରି ବିଲେଇ କରି ତାର ପଛେ ଏଟା ଲଗାଇଦେବାଟା ତେଲ ତ ଭଜା ହେଇଥିବ ନା ନିକେ ନିକେ ତେଲ ଗରମ ହେଲା ନା କେନ୍ତା ଯେ କରେକି ଦେଖିଲେ ବି ହସି ଲାଗୁଛି ହୋ କେଆର ଗୋଟେ ବାଟ ଟାଣି ନା ମୁରି ମୁଡ଼ି କରେ ହେ ଇଲେ ଆର କେ ହଉ କରେ ସବୁ ଢାଟ ଅଧା ବାଟ ଢାଟ ଥିଲେ ଅଧା ବାଟ ଢାଟ ନେଇ ନା କ୍ୟା କରବ କାମ ଚୁଲାର କେ ଚୋରେନ୍ ବି ଦେଖୁଛ ଆଜି ଲବଡ଼ ଚୋରେନ୍ ଲୁହା ଚୋରେନ୍ ଫୁଆ ଛଣେ କି ବଉଁସର ଚୋରେନ୍ ଫୁଆ ଛଣେ ଲବଡ଼ ଚୋରେନ୍ ବନୁଛୁ ଯେ ଲବଡ଼ ଚୋରେନ୍ ଯେ କେଆର ଯେତେ ଲଗେଇଦେଲେ ବି କିଛି ନି ହେଉ ରଙ୍ଗି ଯାଇସି ୟାର ରବା କେ ଲଟକି ଯିବା ନା ତ ମଜାକ କରୁଛେ ହେଣେ ଭାଜିଛି ହଉ ଆର ହେଣେ ଉତରେ ଦେଇକରି ତାର ପୋଡ଼ା ମାଛ ଭାଜିବୁନି କେ ହେଣୁଆ ହେଲା ନା କାଜି ଭଜେଇ ହେଣୁଆ ବି ଏଇଟା ଭାଜି ଭଜେଇ ଗଲା ନା ହୋ
लाल ही लाल कर टिके भाजा पड़से कि भल लगसे पोड़ी गले तो कसा लगवाना जाके हेणा के उल्ची दौछे हेणा के उल्ची दे सन आर तेल देव गाजे पोड़ा झुरी पोड़ा माछ के भाजबा हो आर टिके तेल देकर जान लो आम एमती रांसु हो किन किन आज्ञा मैंने घरे के रांस सब कमेंट करब आम क्या करब देखे आम एमती रांधटा ना आ तुम के रांस आसपे से रांस के रांस जे आमर टा देखु तो अच्छा झुरी के पोड़ा माछ के भाजी देव टे पोड़ा माछ के लगा लगा तेल टेकर पोड़ा माछ के भाजी दे पोड़ा माछ भाजी भाजी देकर उल्ची देव गजा भी हाँ पोड़ा माछ भाजी के उल्ची देवा हाँ माछ भाजला हला ना क्या पोड़ा माछ भी हो ना भाजी सरला ना टे भाजी देवाटा कि जान लो भल लगवा पोड़ा माछ की भाजी भजे ही गला ना उल्ची दौछे खाली थी आर सामान आर तेल देवु टे तेल देवा देख हणा भाजले पार्क तेल पोड़ा झुरी पोड़ा माछ थी पार्क तेल जन आर तेल दिकर पताली लगावा जान लो पताल घटा हो आर तेल दिकर इन आर बसावा जान लो लोग पार्क तेल तेल सब मिस भल लगवा नहीं क्या पार्क तेल लगे दे भल लगवा ये सब पारे पारे भाजी भाजी उल्ची उल्ची कर गोटे सिस्टम क्या रहा है सेंस सेंस दवा हो सरस सरस फुटुचे फटफट कर पताली देव छन जे भी दंग दंग पढ़े पड़ी जावा काट भी बतरी से कि देखुचे क्या जलु से पताली लगा पताली लगा देला है ऐसे पताली लगे टे घटवा पताली पूरा सीझी जावा है पताली सीझी गले जीरा हल्दी गुण मिर्चा गुण मसला गुण दबा आर पूरा गिरी जावा नून फून दी कर सब सी गले पछे एटा जिनिस हेणुआ आर पूरा पूरा माछ लगे दबा था जान लो हिंदी करबू ना जी हाँ डाली करी पोड़ा माछ बन दी दे पतला टे सीझा कि नहीं नुन दे नुन दी दे पतला टे सीझे मान मसला पाक कर पचे ये भाजला टाउन लगे दबा जान ल गुण दूसरे ना हो हल्दी गुण मिर्चा गुण सब लगे दी करी जान लो मिर्चा गुण धनिया पाउडर भी देगा जी पताली बिलगले बिलुचे ना पताली का जी ये आसुचे ना इटा धनिया गुट टे लगे हो धनिया पाउडर आन लताली बिली से बना क्या पताली बिली गला क्या लगाबू हाँ लगे कर पोड़ा माछ भी लगे देव ना कि पोड़ा माछ लगे देकर तार पैन देव हाँ हाँ पोड़ा माछ लगे हुणा लगे देकर आर एटे घाटी दबा घाटी देव आजी आर पैन टे देव पैन के देव ये
ଏଣ୍ଟା ବି ଦେବୁ ହେଲା ତୁ ତୁନ ରନ୍ଧା ହେଣୁଆ ପୋଡ଼ା ଝୁରି ପତାଲି ତୁନ ରନ୍ଧା ଏଇଟା ଥାଲି ଏଇଟା ବି ଦେଉଛି ହେ ଡକବା ତୁ ଭଲ ଲାଗ୍ବା ନେଇ କେଁ ହଁ ହେନ୍ତି ଉତରେ ଦେଲେ ଭଲ ଲାଗ୍ତା କେଁ ଏମିତି ଉତରେ ଭଲ ଲାଗ୍ବ ତୁମ ଦେଖି ଦେଖ ଘୁରେଇ ଦେଖ ଥାଲିକେ ଡବି ଥିବ ନା ହଁ ଡବି ଡବି ଯୁଛେ ଯିଏ ଧରୁଛନ୍ତି କି ନାଇଁ ହାଲ ନାଇଁ କେନ୍ତା ଯେ ହେଇଗଲା ନା କେଁ ହଁ କମ୍ ଡବ କଲା କେଁ ହେଇଗଲା ନା ତୁନ ବି ହେଇଗଲା ନା ହଁ ଭଲ ଦେଖୁଛେ କେମିତି କମେଣ୍ଟ କରବ ପସନ୍ଦ ଲାଗ୍ଲା କେମିତି ଆମର ଦେଶୀ ରନ୍ଧା ଜାଣିଲ ଏଇଟା ହେଇଗଲା ନା ଭାତ ଭୁତା କାଢ଼ି କରି ଖାଇମୁ ହୋ ଜାଣିଲ ଭୋଗ ବି କରୁଛି ନା ଏମିତି କମ୍ କବାର କରୁଛି କି ନି ହଉ ହଁ ଡାବି ଦେ ମାରେ ଖାଲି ଥିଲା ମାଞ୍ଜିକିରି ଭାତ ଭୁତା କାଢ଼ବୁ ମତି ଭାତ ତୁନ କାଢ଼ୁଛି ହୋ ଜାଣିଲ ଏହାଦେ ଖାଇମୁ ନା ଭୋଗ ଲାଗୁଛି ଭାତ ତୁନିଟା କାଢ଼ୁଛି ଭାତ ବନେ ଫୁରଫୁର ଆସିଛି ନା ନିକେ ନିକେ ଓଲ ହ ଯେ ବନେ ଉଷୁନା ଭାତରେ ଫୁରଫୁର ଆସି ହେଉ ଲଟକାନି ହେ ଜାଣିଲ ଜୁନା ଚଉଲ ହେଗିନି ପୁରୁଣା ଚଉଲ ଭଲ ଆସି ନା ନୂଆ ଓଲୁ ଆମେ ଲଟକା ହେଇଯାଏ ଢଣା ଢଣା ହେଇଯାଏ ଜୋଖା ଭଳିଆ ପୁରା ଭାତ ଫୁରଫୁର ଆସି ଜାଣିଲ କାଢ଼ୁଛେ ଦେଇଛି ଜାଣିଲ ସବୁ ତ କାଢ଼ି ଦେନା ନିକେ ଭାତ ବୋଲଛେ ହଁ ବାସି ତ ନେଇ ଖୁଅନି ହଉ ସକାଳେ ଗରମଟା ରାନ୍ଧିକିରି ଖାଇସୁଁ ଥଣ୍ଡା ମାସ ବାସି ହେଲେ ଖେ ହେବା କେଁ ସକାଳେ ଗରମଟା ରାନ୍ଧୁଛି ପାରେ ଖାଇସୁଁ ଆର ପାରେ 12 ବଜେ ଖାଇସୁଁ ରାତି ଟାଇମ୍ ହେ ଜାଣିଲ ଏ ପୋଛି ପୋଛାର ଖେ ଖାଇକରି ଗଞ୍ଜ ଫୁରି ମାଜି ଦେସୁ ନା ଆର ସକାଳେ ଚାହା ପିଆନ ବନେଇକରି ରାନ୍ଧି ରୁନ୍ଧା କରି ଆର କାମ କରି ଯଟା କିନି ଭାତ ଭୁତି କାଢ଼ିଦେଲା ତୁନ କାଢ଼ବା ହଉ ଛଣିଆ ପୋଡ଼ା ମାଛ ପତାଲି ତୁନ ଭଲ ହେଇଛି ନା ନିକେ ଠିକ ଅଟଲା ନା ଝୋଲ ହଉ ଝୋଲ ଦେଲେ ଭଲ ନାଗେ ଠିକ ଅଛି ନା ଯେ ଏଇଟା ଭାତ ହଉ ଆରୁ ହେଣୁ ଆରୁ ପୋଡ଼ା ମାଛ ଆର ପତାଲି ତୁନ ଜାଣିଲ ଏଇଟା ଦେଖୁଛୁ ବାଜି ପୋଡ଼ା ମାଛ ଭଲ ଲାଗୁଛି ରେ ଭଲ ଲାଗୁଛି ମସ୍ତ ଲାଗୁଛି ଖା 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 ଭଲ ଟାସ୍ ଦଉଛି ଯେ ଏଇଟା ଭାତ ତୁନ ବି ଖେସାନୁ ନା ହଉ ଜାଣିଲ ଏଇଟା ଭାନୁ ମତି ଖେନି ପାରେ ନା ବୋଲଛି ଖୁବ ଭାତ ହେଇଗଲା ବୋଲଛି ଜାଣିଲ ମନ ଅଧିକ ଭାତ ନେଇଗଲା କିନି ହଉ ମୋ କମ ଦ୍ୱାରା ଖେଦିନି ସେ ଖେଦି ପାରବାର ନା ଜାଣିଲ ଯଦି ଆମର ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କର କମେଣ୍ଟ କର ଆର ଯେନ୍ ଆଜ୍ଞା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ ବୋଲେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେ ଯେ ଯେବେ ବି ଆମ ନୂଆ ଭିଡ଼ିଓ ଡାଲମୁ ତମେ ପହଲା ଦେଖିପାରବ ଅଚ୍ଛା ଝୁଗରା ଝୁଗି ଥାଲି ଖୋରିକିନା ଝୁଗରା ଝୁଗି କର ଆର ମାଞ୍ଜାମୁଜି କରିଦେବୁ ଆର ରଖିଦେବୁ ନିକେ ଆଚ୍ଛା।